हेलो फ्रेंड्स, गुड इवनिंग। मोजित आपन देखते ओडिया मस्ती। तो फ्रेंड्स, आज किसी सन्धार किसी गुरुत्वपूर्ण खबर मुझे आपको जनदेवी। तो चलते भाव में रेणुक आज सन्धार किसी गुरुत्वपूर्ण खबर उपर नजर पकाइबा। नंबर एक, यही दिन प्रकाश पाइब सीबीएसई दशम परीक्षा फल। महामारी द्वितीय लहर कारण बातिल होता सीबीएसई दशम श्रेणी परीक्षा फल प्रकाश पाइबा ने गाइडलाइन जारी कही। तेज जून तीन सप्ताह सुधा सीबीएसई दशम परीक्षा फल प्रकाश पाइबा ने सीबीएसई परीक्षा शनिवार सूचना दी। तेज एने सब स्कूल आठ जणिया रेजल्ट गठन पर निर्देश दि जाए एवं गाइडलाइन अनुसार स्कूल प्रिंसिपाल अन्य सात शिक्षकों को नहीं गठन हो कमिटी। तेज सात शिक्षक मध्य पांच जन निज स्कूल और अन्य दुई जन पाख स्कूल रे। तेज इंटरनल एवं क्लास परीक्षा आधार में फल निर्धारित होगा। वर्ष सारा होता परीक्षा आधार में अशी मार्क मूल्यायन होता बेले बाकी कोड़े मार्क मूल्यायन इंटरनल परीक्षार हो। नंबर दुई, यही महिला एवं भिन्नक्षम कर्मचारी तत्काल प्रभाव ऑफिस न आसवापी निर्देश। राज्य में महामारी संक्रमित संख्या वृद्धि पाथ्वर लगी तेणु समस्त सरकारी ऑफिस शनिवार बंद रही राज्य सरकार घोषणा करते। तेज वर्तमान परिस्थिति गर्भवती महिला एवं भिन्नक्षम कर्मचारी तत्काल प्रभाव ऑफिस न आसवापी निर्देश उल्लेख कर। तेज राज्य साधारण प्रशासन विभाग पक्ष जारी निर्देशनामा अनुसार महिला एवं भिन्नक्षम सरकारी कर्मचारी को तत्काल प्रभाव ऑफिस न आसवापी परामर्श दी। संपुक्त कर्मचारी मे एक तारीख पर्यंत घरे रही काम करने को कहा। नंबर तीन, राज्य में यह दिन पर्यंत लॉकडाउन घोषणा। राज्य में चलित मास मे पांच तारीख बुधवार सकाल ठार उन्नीस तारीख बुधवार सकाल पर्यंत लॉकडाउन घोषणा कर। तेज यह समय पांच सौ मीटर दूरता मध्य सकाल छटार बारटा मध्य चली चली जा पनीपरिया इत्यादि क्रय कर पारे और स्वास्थ्य सेवा तथा अन्य जरूरी सेवापी कौन सी कटक ना। तेज राज्य में चलित मास मे पांच तारीख बुधवार सकाल ठार उन्नीस तारीख बुधवार सकाल पर्यंत लॉकडाउन घोषणा कर। समय पांच सौ मीटर दूरता मध्य सकाल छटार बारटा मध्य चली चली जा पनीपरिया इत्यादि क्रय करेंगे। सहित स्वास्थ्य सेवा तथा अन्न्य जरूरी सेवापी कौन कटक ना निर्देश रही स्वास्थ्य विभाग तरफ। नंबर चार, राज्य में चार दिन धरी जारी रलबी वर्षा। आसंता चौबीस घंटा मध्य राज्य विभिन्न स्थान में हो पारे झड़वर्षा सह कुआपत माड़। तेज एने आंचलिक विज्ञान केन्द्र पक्ष सूचना दी। तेज पाणीपाग विभाग सूचना मुताबक नवरंगपुर नुआपड़ा कलाहांडी मलकानगिरी कोरापुट रायगड़ा गजपति गंजाम कंधमाल बौद्ध नयगढ़ केन्दुझर मयूरभंज बालेश्वर भद्रक जाजपुर झड़वर्षा सह वज्रपात हो पारे एवं समय पवनर बेग तीस रु चालीस किमी बेगर बही पारे। से नवरंगपुर कोरापुट मलकानगिरी किसी अंचल झड़वर्षा सह कुआपथर माड़ हो पारे। नंबर पाँच, ईएमए तीन मास बंद रखा निवेदन। आसंता सोमवार राज्य में स्वाभाविक बस चलाचल संभव नुहे। तेज महामारी कटक जो अंतराज्य बस चलाचल बंद रही। तेज नाइट कर्फ्यू और सप्ताहांत सटडाउन जो जिला मध्य बस चलाचल प्रभावित होपरस्थल बस मालिक मैंने व्यापक क्षति सहित तेणु बस चलाचल एक प्रकार असंभव हो पड़ी राज्य घर बस मालिक संघ संपादक देवेन्द्र साहू एवं एपरिक क्षेत्र में यात्री परिवहन सेवा क्षेत्र को बचाई रखापी बस गुड़िकी एम तीन मस बंद रखा बैंक गुड़िक सरकार निर्देश देवाई नवेदन कर बस मालिक संघ से एम आई सुध छाड़ करने तीन मस रोटेक्स छाड़ सरकार को चिठी लिखी घरे बस मालिक संघ। नंबर छः, आज पांचटी राज्य भोट गणति जारी। आज पांचटी राज्य विधानसभा निर्वाचन भोट पाई आज आरंभ हो भोट गणति। तेज पश्चिम बंगे दुई बयानबे आसाम में एक सौ छब्बीस आसन पर भोट गणति जारी रही बेले केरल शहे चालीस तामिलनाडु दुई चौतीस और केन्द्र शासित अंचल पुडुचेरी तीस टी आसन पर चली भोट गणति। तेज गणति पांच राज्य में दुई हजार तीन सौ चौसठ केन्द्र रही एवं महामारी दृष्टि को देखी मतगणना केन्द्र संख्या को दुईगुण कर आठश बयासी रिटर्निंग अफिसर और सात हजार सरकारी रिटर्निंग अफिसर को नियुक्त कर। तेज पांचटी राज्य में पंचानबे हजार अधिकारी भोट गणति नियोजित होती। नंबर सात, राज्य में पुणी बढ़ला संक्रमित संख्या। राज्य में पुणी क्रमगत भाव वृद्धि पावे लगी महामारी संक्रमित संख्या जहाँकि गत चौबीस घंटा भितर पुणी आठ हजार पंद्रह जन महामारी संक्रमित होती। तेज हॉटस्पॉट पलटि खोर्धार सर्वाधिक एक हजार दुईश पंचस्तर जन आक्रांत होता बेले सुंदरगढ़ जिलूार सतश पैंतीस जन आक्रांत होती। से अनुगुण पांचश पचीस जन कटक चारिश बयासी जन नमूना महामारी पॉजिटिव आसी सहित संबलपुर एकश एक चालीस जन बरगड़ तीन शौ नबे जन
ଝାରସୁଗୁଡ଼ାରୁ 387 ଜଣ ନବରଙ୍ଗପୁର ଜିଲ୍ଲାରୁ 320 ଜଣ ପୁରୀ ଜିଲ୍ଲାରୁ 306 ଜଣ ଆକ୍ରାନ୍ତ ହୋଇଛନ୍ତି ତେବେ ନୂଆପଡ଼ାରୁ 264 ଜଣ ରହିଥିବା ବେଳେ ଷ୍ଟେଟପୁରରୁ 236 ଜଣ ସୋନପୁର 207 ଜଣ ମୟୂରଭଞ୍ଜରୁ 119 ଜଣ ବଲାଙ୍ଗୀରରୁ 198 ଜଣ ଯାଜପୁର ଜିଲ୍ଲାରୁ 194 ଜଣ ନୂଆଗଡ଼ ଜିଲ୍ଲାରୁ 187 ଜଣ କଳାହାଣ୍ଡି ଜିଲ୍ଲାରୁ 174 ଜଣ ଗଞ୍ଜାମରୁ 179 ଜଣ ରାୟଗଡ଼ାରୁ 154 ଜଣ ଜଗତସିଂହପୁର ଜିଲ୍ଲାରୁ 149 ଜଣ ଭଦ୍ରକରୁ 145 ଜଣ କୋରାପୁଟରୁ 127 ଜଣ ପଜିଟିଭ୍ ହୋଇଛନ୍ତି ସେହିପରି ଗଜପତି ଜିଲ୍ଲାରୁ 120 ଜଣ ରହିଥିବା ବେଳେ ବୌଦ୍ଧରୁ 103 ଜଣ ଦେବଗଡ଼ରୁ 101 ଜଣ ବାଲେଶ୍ୱରରୁ 100 ଜଣ ଢେଙ୍କାନାଳରୁ 87 ଜଣ କେନ୍ଦୁଝରରୁ 75 ଜଣ କେନ୍ଦ୍ରାପଡ଼ାରୁ 70 ଜଣ କନ୍ଧମାଳରୁ 61 ଜଣ ଓ ମାଲକାନଗିରିରେ 36 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନମ୍ବର 8 ଆଜିଠାରୁ ଏଲ୍ପିଜି ସିଲିଣ୍ଡର ଦର ଶସ୍ତା ଦେଶର ମୁଖ୍ୟ ପେଟ୍ରୋଲିୟମ୍ କମ୍ପାନୀଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ କରିଛନ୍ତି ତେବେ ଗ୍ୟାସ୍ କମ୍ପାନୀଗୁଡ଼ିକ ବ୍ୟବସାୟିକ ବ୍ୟବହାର ପାଇଁ 19 କେଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 45.50 ହ୍ରାସ କରିଛନ୍ତି କିନ୍ତୁ ଘରେ ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ କୌଣସି ହାଲୁକା ହେଲା ଭଳି ଖବର ମିଳିନାହିଁ ତେବେ ଘରେ ଗ୍ୟାସ୍ ସିଲିଣ୍ଡର 14.2 କିଲୋଗ୍ରାମର ସିଲିଣ୍ଡର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ ତେବେ ଅପ୍ରେଲ ମାସରେ ଘରେ ଗ୍ୟାସ୍ 10 ଶସ୍ତା ହୋଇଥିଲା ଏହାପରେ ଦେଶର ରାଜଧାନୀ ଦିଲ୍ଲୀରେ ଘରେ ଗ୍ୟାସ୍ 809 ବିକ୍ରି ହେଉଥିଲା ନମ୍ବର 9 ଆସିଲା ମୁକ୍ତା ଯୋଜନା ଶ୍ରମିକଙ୍କୁ ମିଳିବ ଏହିସବୁ ସୁବିଧା ମହାମାରୀ ଜନତାରେ ଏବେ ଲୋକ ଛଟପଟ ଆଗକୁ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ ଏପରିକି ପ୍ରବାସୀ ଓଡ଼ିଆ ମଧ୍ୟ ଘରମୁହାଁ ହୋଇପାରନ୍ତି ତେବେ ଜୀବନ ଏବଂ ଜୀବିକା ସଙ୍କଟରେ ପଡ଼ିଥିବା ବେଳେ ସହରାଞ୍ଚଳ ଗରିବ ଏବଂ ଶ୍ରମିକ ପରିବାରଙ୍କୁ କାମଧନ୍ଦା ଯୋଗାଇଦେବାକୁ ଅଣ୍ଟା ଭିଡ଼ିଛି ସରକାର ତେବେ ଗ୍ରାମାଞ୍ଚଳର ଗରିବଙ୍କୁ ମନରେଗାରେ ଯେପରି କାମଧନ୍ଦା ମିଳୁଛି ସହରାଞ୍ଚଳର ଗରିବଙ୍କୁ ସେଭଳି କାମ ମିଳିବ ଏଥିପାଇଁ ରାଜ୍ୟ ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ କର୍ମ ଉତ୍ପରତା ଅଭିଯାନ ମୁକ୍ତା ଯୋଜନା ଯାହାକି ଏଥିପାଇଁ ନଗର ଉନ୍ନୟନ ବିଭାଗ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ତେବେ ଖୁବ୍ ଶୀଘ୍ର ସରକାର ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିବେ ତେବେ ଚଳିତ ଆର୍ଥିକ ବର୍ଷରେ ଏଥିପାଇଁ 200 କୋଟିର ପାଣ୍ଠି ବରାଦ ହୋଇଛି ନମ୍ବର 10 ମେ ମାସରେ ପୁଣି ବାତ୍ୟା ଆଶଙ୍କା ଚଳିତ ମାସ ପୁଣି ବାତ୍ୟା ଆଶଙ୍କା ତେବେ ତାମିଲନାଡ଼ୁ ଉପକୂଳରେ ବଙ୍ଗୋପସାଗର ଏକ ଘୂର୍ଣ୍ଣିବଳ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହା ଧୀରେ ଧୀରେ ଘନୀଭୂତ ହୋଇ ବାତ୍ୟା ରୂପ ନେବ ବୋଲି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପାଖରୁ ଆକଳନ କରାଯାଇଛି ତେବେ ତାମିଲନାଡ଼ୁର ଦକ୍ଷିଣରେ ଶ୍ରୀଲଙ୍କା ନିକଟରେ ଏହା ବାୟୁମଣ୍ଡଳର ଉପରି ଭାଗରେ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଘୂର୍ଣ୍ଣିବଳ ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ ଏବଂ ଏହା ବଙ୍ଗୋପସାଗରର ଉତ୍ତର ଏବଂ ପୂର୍ବ ଦିଗରେ ଗତି କରିବ ବୋଲି ଅନୁମାନ କରାଯାଉଛି ତେବେ ଏହା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ସ୍ଥଳଭାଗ ଅତିକ୍ରମ କରିପାରେ ତେବେ ମେ 13 ଏବଂ 14 ତାରିଖରେ ଏହା ସ୍ଥଳଭାଗ ଅତିକ୍ରମ କରିପାରେ ଏଥିଯୋଗୁଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ପ୍ରଭାବିତ ହେବାର ଥିବା ବେଳେ ବିହାର ଏବଂ ଝାଡ଼ଖଣ୍ଡ ପ୍ରବଳ ବର୍ଷା ସମ୍ଭାବନା ରହିଛି ନମ୍ବର 11 ଆସିଲା ରାଜ୍ୟ ପାଇଁ ଦୁଃଖ ଖବର ରାଜ୍ୟରେ ଗତକାଲି ଅପେକ୍ଷା ଆଜି ଦୈନିକ ସଂକ୍ରମିତ ସଂଖ୍ୟା କମିଛି କିନ୍ତୁ ବଢ଼ିଛି ମୃତ୍ୟୁ ସଂଖ୍ୟା ଆଜି ରାଜ୍ୟରୁ ମହାମାରୀ ନେଇଛି ଆଉ 14 ଜୀବନ ତେବେ ରାୟଗଡ଼ା ଜିଲ୍ଲାରୁ ସର୍ବାଧିକ 4 ଜଣ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିବା ବେଳେ କେନ୍ଦୁଝର ଜିଲ୍ଲାରୁ 2 ଜଣ ରହିଛନ୍ତି ସେହିପରି ଭଦ୍ରକ ବଲାଙ୍ଗୀର ବୌଦ୍ଧ ଦେବଗଡ଼ ଗଞ୍ଜାମ ଗଜପତି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି ନମ୍ବର 12 ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କଲେ ରାଜ୍ୟ ସରକାର ମହାମାରୀ ଭାଇରସ୍ ଆରମ୍ଭ ହେବା ପରଠାରୁ ପ୍ରତିଟି କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ସ୍ୱାସ୍ଥ୍ୟକର୍ମୀ ଫଳରେ ପ୍ରତିଟି ମହାମାରୀ ଆକ୍ରାନ୍ତ ନୂଆ ଜୀବନ ପାଇଁ ଘରକୁ ଫେରିଛନ୍ତି ତେବେ ନିଜ ଜୀବନ ଏବଂ ପରିବାରକୁ ପଛ କରି ଆକ୍ରାନ୍ତଙ୍କ ସେବାରେ ଦିନରାତି ସେମାନେ ଲାଗି ରହୁଛନ୍ତି ତେଣୁ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର ଯାହାକି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କର୍ମଚାରୀଙ୍କୁ ମିଳିବ ସୁବିଧା ଯାହାକି ଆଉଟସୋର୍ସ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ ବୋଲି ଘୋଷଣା କରାଯାଇଛି ସେହିପରି ଆଶାକର୍ମୀଙ୍କୁ ବି ଅଧିକ 1,000 ମିଳିବ ତେବେ ଅପ୍ରେଲରୁ ଜୁଲାଇ ପର୍ଯ୍ୟନ୍ତ ଏହି ବର୍ଦ୍ଧିତ ଅର୍ଥ ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି ନମ୍ବର 13 ଏହି ଦିନ ପର୍ଯ୍ୟନ୍ତ ବନ୍ଦ ରହିଲା ଭିତରକନିକା ଜାତୀୟ ଉଦ୍ୟାନ କେନ୍ଦ୍ରାପଡ଼ା ଜିଲ୍ଲାର ବିଶ୍ୱ ପ୍ରସିଦ୍ଧ ଭିତରକନିକା ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିବ ତେବେ ବନ ବିଭାଗ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରଖିଛି ତେବେ ସୂଚନା ଅନୁସାରେ କୁମ୍ଭୀରମାନଙ୍କ ପର୍ଯ୍ୟଟନ ନିମନ୍ତେ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିବ ଏବଂ ଏହି ସମୟରେ ମେ ମାସରେ କୁମ୍ଭୀରମାନେ ଅଧିକ ହିଂସ ହୋଇଥାନ୍ତି ନମ୍ବର 14 ଦେଶରେ ପୁଣି ରେକର୍ଡ ସଂଖ୍ୟକ ମହାମାରୀ ସଂକ୍ରମିତ ସଂଖ୍ୟା ଚିହ୍ନଟ ଦେଶରେ ମହାମାରୀ ପଜିଟିଭ୍ ସଂଖ୍ୟା ସହ ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି ତେବେ ଗତ 24 ଘଣ୍ଟା ଭିତରେ ପୁଣି 3,699 ଜୀବନ ନେଇଛି ମହାମାରୀ ଏହି କ୍ରମରେ ଏବେ ମୃତ୍ୟୁ ସଂଖ୍ୟା ଦେଶରେ ସମୁଦାୟ 215,542 ବୃଦ୍ଧି ପାଇଛି ଏବଂ ଦିନକରେ ଏବେ 392,488 ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି ତେବେ ଦେଶରେ ଏହାକୁ ମିଶି ସମୁଦାୟ ମୋଟ ଆକ୍ରାନ୍ତ ସଂଖ୍ୟା 1,95,57,000
457 ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସୁଦ୍ଧା 1,59,92,271 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତା ସହିତ 33,49,644 ମହାମାରୀ ଏବେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଏବଂ କାଲି ସୁଦ୍ଧା 15,68,16,031 ଜଣ ଟିକା ନେଇଛନ୍ତି। ତେବେ ଏ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 15, ଆଜି ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଗଲା ଆର୍ଥିକ ସହାୟତା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଅଷ୍ଟମ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବା ପ୍ରକ୍ରିୟା 1 ତାରିଖଠାରୁ ଆରମ୍ଭ ହୋଇଯାଇଛି। ତେବେ ଏହି ଯୋଜନା ଅନୁସାରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ 2,000 ଟଙ୍କା ଲେଖାଏଁ 3 କିସ୍ତିରେ ଆସିବ, ଅର୍ଥାତ୍ ବର୍ଷକୁ 6,000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ଏଥିରେ 11,67,00,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ତେବେ ସୂଚନାଯୋଗ୍ୟ ଯେ କେନ୍ଦ୍ର ସରକାର ପ୍ରଥମ କିସ୍ତି 1 ଏପ୍ରିଲ୍-31 ମଧ୍ୟରେ ଚାଷୀଙ୍କୁ ଏହି ଯୋଜନାର ଟଙ୍କା ଦେଇଥାନ୍ତି ଏବଂ ଦ୍ୱିତୀୟ କିସ୍ତି 1 ଅଗଷ୍ଟ-31 ମଧ୍ୟରେ ଚାଷୀଙ୍କ ଦ୍ୱିତୀୟ କିସ୍ତିର ଟଙ୍କା ଆକାଉଣ୍ଟକୁ ଜମା କରିଥାନ୍ତି ଏବଂ ତୃତୀୟ କିସ୍ତିର ଚାଷୀମାନେ 1 ଡିସେମ୍ବର-31 ମଧ୍ୟରେ ଟଙ୍କା ପାଇପାରିଥାନ୍ତି।